ନମସ୍କାର, ମୁଁ ଉମେଶ ପାଢ଼ୀ, ଆନନ୍ଦପୁର ପ୍ରେସ୍ କ୍ଲବ୍ ସଭାପତି। ଆଜିର ଖୋଲା କଥାକୁ ସ୍ୱାଗତ। ଆଜି ଆମେ ଉପଖଣ୍ଡର ଦୁଇ ନିର୍ବାଚନ ମଣ୍ଡଳୀର ଅନିୟମିତତା, ଅସାବଧାନତା ଏବଂ ବିକାଶ ଧାରା ଠପ୍ ବିଷୟରେ ଆମେ ଆଲୋଚନା କରିବା। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଘସିପରା ମୁଖ୍ୟ ଦୁଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, କିନ୍ତୁ ଏଠାରେ ଦୁଇ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ବିଜେଡ଼ି। ଏହାର ଫାଇଦା ନେଉଛନ୍ତି ବିଭାଗୀୟ ଅଧିକାରୀ। କାରଣ ଯେକୌଣସି କାର୍ଯ୍ୟ ପାଇଁ ବ୍ଲକକୁ ଯାଅ, ସବୁଥିରେ ଅଧିକାରୀମାନେ ବର୍ତ୍ତମାନ ବୁଝିପାରୁନାହାନ୍ତି କାମ କେମିତି କରିବେ, କାହାକୁ ନେଇ କରିବେ। ରାଜ୍ୟରେ ସରକାର ଶାସନ କରୁଛନ୍ତି ବିଜେପି, ନିର୍ବାଚନ ମଣ୍ଡଳୀରେ ଶାସନ କରୁଛନ୍ତି ବିଜେଡି। ସେ କାହା କଥା ଶୁଣିବେ? ପ୍ରତ୍ୟେକ ବ୍ଲକରେ କାମ ଭାଗ ବଣ୍ଟାକୁ ନେଇକି ପ୍ରାୟ ପ୍ରତ୍ୟେକ ଦିନ ଝଗଡ଼ାଝାଣ୍ଟି, ଯୁକ୍ତିତର୍କ ଏବଂ ବିଭାଗୀୟ ଅଧିକାରୀ ଠକ୍। ସେ କାହାକୁ ପଚାରିବେ, ସରକାରରେ ଥିବା ରାଜ୍ୟ ସରକାରଙ୍କୁ ନା ଏମ୍ଏଲ୍ଏଙ୍କୁ? ଆମର ଦୁର୍ଭାଗ୍ୟର ବିଷୟ, ଆମେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି, ଯେଉଁଠିକି ବିଜେପି ରାଜ୍ୟରେ ବିଜେପି ସରକାର କରୁଛି, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀ ବିଜେପି। ବିଜେଡ଼ି ଗୋଟେ ସ୍ଥିର ସରକାର ଦୀର୍ଘ 24 ବର୍ଷ ଧରି ଶାସନ କରିଛି। ସେ ବିଭାଗୀୟ ଅଧିକାରୀ ହେଉ, ସେ ଯନ୍ତ୍ରୀ ହେଉ, ସମସ୍ତଙ୍କ ସହିତ ତାଙ୍କ ଦୀର୍ଘଦିନ ସମ୍ପର୍କ ଥିଲା ଏବଂ କାମ କରିବା ପାଇଁ ବିଭାଗୀୟ ଏବଂ ଟେକ୍ନିକାଲ ଠିକାଦାର ବି ତାଙ୍କର। ବିଜେଡ଼ି ସରକାର ବେଶୀ ଠିକାଦାର। ଏବେ ତ ବିଜେପି ନୂଆ ଆଇଲା, ତାର ଠିକାଦାର କମ୍, କାମ ତ ଏମିତି ହେଲେ ହେବ। ବିଜେଡ଼ି କର୍ମୀମାନଙ୍କୁ ବିକିବାକୁ ପଡ଼ୁଛି କାମ ମୂଲଚାଲ କରିକି। ତ ଆମେ ଦେଖନ୍ତୁ କେଉଁ ଦୁର୍ଭାଗ୍ୟ ପରିସ୍ଥିତିରେ ଆମେ ବର୍ତ୍ତମାନ ପଡ଼ିଛନ୍ତି। ମାନେ କାମ ଆସିଲା, କାମ କରିବ କିଏ? ତେଣୁ ତାଙ୍କରି ପରେ ଗୋଟେ ଗୁପ୍ତ ବୁଝାମଣା ହେଉଛି। ସେଥିରେ ଫାଇଦା କିଏ ରହୁଛି? ରାଜନେତା ଏବଂ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ତାଙ୍କୁ ଖୋଲା ମଇଦାନରେ ସହଯୋଗ କରୁଛନ୍ତି। ଏମିତି ବି ହେଉଛି, କାମ ହେଉନାହିଁ, ଲେଆଉଟ୍ ତ ଦୂର କଥା, ଯନ୍ତ୍ରୀ ବିଲ୍ ପାସ୍ କରୁଛି। ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ଉପଖଣ୍ଡର ଯେଉଁ ତିନୋଟି ବ୍ଲକ ରହିଲା, ଆନନ୍ଦପୁର, ହାଟଡ଼ି, ଘସିପୁରା, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ପଡ଼ି ରହିଥିବା କାମ ଗୁଡ଼ା ସାରିବା ପାଇଁ ଟାର୍ଗେଟ୍ ରହିଛି। ଆମେ ଦେଖ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟରେ ବିଜେପି କର୍ମୀ, ଏପଟରେ ବିଜେଡ଼ି କର୍ମୀ। ବିଜେପି ବିଜେଡ଼ି କର୍ମୀ ଭିତରେ ବଳି ପଡ଼ୁଛନ୍ତି ଉପଖଣ୍ଡବାସୀ। ଆପଣ ବିଚାର କରନ୍ତୁ ଏବଂ ଏ ରାଜନେତା ମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ପ୍ରକାର ସମସ୍ୟା ପାଇଁ ବିକାଶ ଧାରାରେ ଠପ୍ ନ ହେଉ, ସେଥିପାଇଁ ସେ ତାଙ୍କର ସୁଚିନ୍ତିତ ମତାମତ ଦେଇ ଏବଂ ବିଡ଼ିଓ, କର୍ମୀ, ଠିକାଦାରମାନଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରି କେବେ କାମ ହୋଇପାରିବ, ଲୋକମାନଙ୍କର ଉନ୍ନତିରେ ହେଉଛି କାମରେ ଆସିପାରିବ, ତା ପ୍ରତି ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏଭଳି ହେଲେ ଯେଉଁ ଯନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ଯେଉଁ ମନମାନି କରୁଛନ୍ତି, ସୂଚନା ଫଳକ ନଥାଇ ଲେ ଆଉଟ୍ ଦେଉଛନ୍ତି, ଟୋଟାଲି କର୍ମକ୍ଷେତ୍ର କାମକୁ ନ ଯାଇ ବି ସୁଦ୍ଧା ବିଲ୍ କରୁଛନ୍ତି। ୟାର ନଜରରେ ଆମର ଅଛି, ଓଡ଼ିଶା ନ୍ୟୁଜ୍ ବାରମ୍ବାର ପରିବେଷଣ କରିଛି, ସୂଚନା ଦେଇଛି। ଏ ଯେଉଁ ଅଛି, ଏଥିରୁ ସେ ନିଶ୍ଚିତ ଭାବରେ କିଛିଟା ଲାଘବ ହେବ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟିକି ଆକର୍ଷଣକୁ ଆସିବ। ଦେଖନ୍ତୁ, ଯେକୌଣସି ଗୋଟେ କାମ କରିବାକୁ ଗଲେ ପ୍ରଥମେ ଜେଇ ଲେଆଉଟ୍ ଦେବା ଦରକାର, ତାପରେ ସୂଚନା ଫଳକ ଦେବା ଦରକାର। କିନ୍ତୁ ବର୍ତ୍ତମାନ କାମ ସରିଗଲାଣି, ସୂଚନା ଫଳକ ନାହିଁ, କିନ୍ତୁ ଜେଇ କାମ ସରି ବିଲ୍ କରିସାରିଲେଣି। ଏଇଟା କେତେ ଅଗଣତାନ୍ତ୍ରିକ, ଆପଣମାନେ କୁହନ୍ତୁ, ମୁଁ କହୁନି। ମୋଟା ଅଙ୍କର ମାସିକ ରାଜ୍ୟ ରାଜକୋଷରୁ ଟଙ୍କା ଦରମା ପାଇ ସେ କିଭଳି ଭାବରେ ଏ ଭୁଲ କରୁଛନ୍ତି? ଭୁଲ କରିବା ପାଇଁ ତାଙ୍କ ବିଭାଗ କେମିତି ବାଧା ଦେଉନି, ଏ ବିଷୟରେ ଆମେ ପଚାରିବା ପାଇଁ ଯୋଗାଯୋଗ କଲେ ଫୋନ୍ ଉଠାଉନାହାନ୍ତି, କାରଣ ତା ପାଖରେ ଉତ୍ତର ନାହିଁ। ନିକଟ ଅତୀତରେ ଗୋଟେ ବିଷୟ ଜାଣିବା ପାଇଁ ଆମେ ଏସ୍ PW ଘଟଣା ରାଜଶ୍ରୀ ମ୍ୟାଡ଼ାମଙ୍କୁ ଫୋନ୍ କରିଥିଲୁ, ସେ ଫୋନ୍ ଉଠାଉନାହାନ୍ତି, ମିଟିଂରେ ଅଛନ୍ତି, କାଟି ଦେଉଛନ୍ତି। ତାଙ୍କର ଏକ୍ଜିକ୍ୟୁଟିଭର କେଳୁ ବାବୁ, ସେ ତ ଫୋନ୍ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ତାଙ୍କର ଜେଇ ତଦ୍ରୁପ। ଆମ ଫୋନ୍ ନ ଉଠାଇବାର ମୁଖ୍ୟ ଉଦ୍ଦେଶ୍ୟ, ଆମ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। କେତେ ଅବିବେକୀ! ମୋଟା ଅଙ୍କର ଦରମା ନେଇ ସାଧାରଣ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ସେ ନିଜକୁ ଅସହାୟତା ମନେ କରୁଛନ୍ତି। ୟା ପଛରେ ରାଜନୈତିକ ଚାପ ନା ବିଭାଗୀୟ ଚାପ ନା ଆଉ କିଛି, ଆପଣମାନେ କୁହନ୍ତୁ, ସେ ଜିନିଷ ମୁଁ କହିପାରିବିନି। ଏଇସବୁ ଜିନିଷ ଦୁର୍ଭାଗ୍ୟର ବିଷୟ ଯେ ଏପଟରେ ରାଜ୍ୟରେ ଶାସନ କରୁଛନ୍ତି ବିଜେପି ସରକାର, ଉପଖଣ୍ଡ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ବିଜେଡ଼ି। ତାଙ୍କର ଭିତରେ ଯେଉଁ ମଧୁଚନ୍ଦ୍ରିକା ଏବଂ ଯେଉଁ ଗୁପ୍ତ ବୁଝାମଣା। ତା ଦ୍ୱାରା ବିକାଶ ଏକ ପ୍ରକାର ଠପ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କୁ ବି ଅନୁରୋଧ କରିବି, ଯିଏ ଯେଉଁ ଦଳର ହେଉନା କାହିଁକି, ଆପଣ ରାଜକୋଷରୁ ଦରମା ପାଇକି ଆପଣ କାମ କରୁଛନ୍ତି, ଆପଣ ଟିକେ କାମ କରିବାର ତରିକା ଏବଂ ଲାଇନ୍ ଫଲୋଅପ୍ କରନ୍ତୁ ଏବଂ ଯେଉଁ ଅନୁସାରେ କାମଟା ହେବା କଥା, ସେ ବିଜେଡ଼ି ହଉ କି ବିଜେପି ହଉ, ଆମର ସେଥିରେ କୌଣସି ଇଏ ନାହିଁ। ସେ କାମ କରିବା ପାଇଁ ଆପଣ ଠିକ୍ ତରିକାଟା ମେଣ୍ଟେନ୍ କରନ୍ତୁ, କାହାର ଚାପର ବଶବର୍ତ୍ତୀ ହୁଅନ୍ତୁନି। ଏତିକି କହି ମୁଁ ଆଜିର ଖୋଲା ଖୋଲା କଥାକୁ ଏଇଠି ରଖୁଛି। ନମସ୍କାର।